नागालैंड में भी है भैया, मिजोरम में भी है, मेघालय में भी अंग्रेजी है और अरुणाचल प्रदेश में भी अंग्रेजी है। ये सेवन सिस्टर जो पूर्वोत्तर राज्य थे ना, ये सब के सब ज्यादातर क्रिश्चियन हो गए और हम लोग के ऊपर एक बढ़िया सा तमाचा मारे हैं कि आप हमारे साथ भेदभाव करोगे ना तो एक दिन बहुत पछताओगे। समझे? हमने उन्हें के साथ भेदभाव कर दिया। ତେବେ ଏ ସମସ୍ତ ଭିଡ଼ିଓଟି ଦେଖିଲା ପରେ ଆପଣମାନେ ଜାଣିପାରୁଥିବ ଯେ ପ୍ରକୃତରେ ଏହି ଦେଶର ଲୋକମାନଙ୍କ ପ୍ରତି ଜାତି ନାମରେ, ଧର୍ମ ନାମରେ ଅତ୍ୟାଚାର ଘଟିବାରୁ ଏମାନେ କ'ଣ କରିଥିଲେ ନା ନିଜର ଜାତି ଏବଂ ନିଜର ଧର୍ମକୁ ଆପଣାଇ ନେଇଥିଲେ ଏବଂ ସେମାନେ ସ୍ୱତନ୍ତ୍ର ଭାବରେ ଈଶ୍ୱରଙ୍କଠାରେ ଲାଗି ରହି ଜୀବନଯାପନ କରିବାକୁ ଆରମ୍ଭ କରିଥିଲେ। ବର୍ତ୍ତମାନ ସମୟରେ ଆମ ଭାରତରେ ବା ଆମ ଓଡ଼ିଶାରେ ମଧ୍ୟ ଏଇଭଳିଆ ଧର୍ମକୁ ନେଇ ଅନେକ ପ୍ରକାର ବାଦ ବିବାଦ ଘଟୁଅଛି ଏବଂ ଏଠାରେ ଅନେକ ଏଇଭଳି ଲୋକ ଅଛନ୍ତି, ଯେଉଁମାନେ କି ଧର୍ମ ଉପରେ ନେଇ ରାଜନୀତି କରୁଛନ୍ତି। ତ ସେଥିପାଇଁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆପଣମାନେ ଯଦି ପ୍ରକୃତରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରି ତାଙ୍କଠାରେ ଲାଗି ରହିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇ ଲୋକମାନଙ୍କ ଠାରୁ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଈଶ୍ୱରଙ୍କୁ ପାଇଛନ୍ତି ବା ଈଶ୍ୱରଙ୍କୁ ଜାଣିଛନ୍ତି, ତାହେଲେ ଏତେ ବଡ଼ ସୌଭାଗ୍ୟର ବିଷୟ ଆଉ କ'ଣ ହୋଇପାରେ? ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯେଉଁ ଈଶ୍ୱରଙ୍କୁ ଆପଣ ପାଇଛନ୍ତି ବା ଯେଉଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ଆପଣ ବିଶ୍ୱାସ କରୁଛନ୍ତି, ତାଙ୍କରି ବାକ୍ୟ ମାନନ୍ତୁ, ତାଙ୍କ ବାକ୍ୟ ହିସାବରେ ଜୀବନଯାପନ କାଟନ୍ତୁ। ଏଇଭଳିଆ ଅଯଥା ବାଦ ବିବାଦ ଘଟାଉଥିବା ଲୋକମାନଙ୍କ ସହିତ ବାଦ ବିବାଦ କରନ୍ତୁ ନାହିଁ, କାରଣ ଏଇଭଳିଆ କଲେ ଆପଣ ମଧ୍ୟ ପାପ କରିବା ପାଇଁ ବାଧ୍ୟ ହେବେ। କାରଣ ଯୁକ୍ତିତର୍କ ବିରୋଧ ଜନ୍ମାଏ ବୋଲି ବାଇବଲ ଆମମାନଙ୍କୁ ଶିକ୍ଷା ଦିଏ। ସେଥିପାଇଁ ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଆମମାନଙ୍କ ପ୍ରତି ତ ନିରାତାଳନ ନିଶ୍ଚୟ ଘଟିବ, କିନ୍ତୁ ଆମେମାନେ ଅଯଥାରେ ଏଇ ଲୋକମାନଙ୍କ ସହିତ ଲାଗି ଆମମାନେ ପାପ କରିବା ଉଚିତ ନୁହେଁ। କାରଣ ଆମମାନେ ଯେତେ ଭଲ କଥା କହିଲେ ମଧ୍ୟ ସେମାନେ ଆମମାନଙ୍କ କଥା ଗ୍ରହଣ କରିବେ ନାହିଁ। ଆମ୍ଭେମାନେ ଯାହାକୁ ବିଶ୍ୱାସ କରୁଅଛୁ, ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ, ଯିଏକି ଜଗତ ପାଇଁ ନିଜ ପ୍ରାଣ ମଧ୍ୟ ଦେଇଦେଲେ, ତଥାପି ଜଗତ ତାଙ୍କୁ ଚିହ୍ନି ପାରିଲା ନାହିଁ। ଏବେ ପର୍ଯ୍ୟନ୍ତ ଲୋକମାନେ ତାଙ୍କ ବିଷୟରେ ଜାଣିପାରୁନାହାନ୍ତି। ତେବେ ଆମ୍ଭେମାନେ କିଏ? ବାଇବଲ କହେ, ଯଦି ସତେଜ ବୃକ୍ଷ ପ୍ରତି ଏ ପ୍ରକାର ବ୍ୟବହାର କରିଛନ୍ତି, ତାହେଲେ ତୁମମାନଙ୍କ ପ୍ରତି ମଧ୍ୟ କ'ଣ କରିବେ, ତାହା ଭାବି ଦେଖ। ଆମମାନଙ୍କୁ ଏହି ଶିକ୍ଷା ବାଇବଲ ଆମମାନଙ୍କୁ ଦେଇଅଛି। ତେଣୁକରି ମୋର ପ୍ରିୟର ଭାଇ ଏବଂ ଭଉଣୀମାନେ, ଯଦି ଆପଣମାନେ ଈଶ୍ୱରଙ୍କ ଠାରେ ଲାଗି ରହି ତାଙ୍କର ସେବା କାର୍ଯ୍ୟ କରି ଜୀବନଯାପନ କରି ମଲା ପରେ ସ୍ୱର୍ଗକୁ ଯିବା ପାଇଁ ଚାହୁଁଛନ୍ତି, ତାହେଲେ ଏଇଭଳିଆ ଅଯଥା ଯୁକ୍ତିତର୍କ କରି ପାପ କରନ୍ତୁ ନାହିଁ। କାରଣ ବାଇବଲ ଶିକ୍ଷା ଅନୁସାରେ ଆପଣ ଜୀବନଯାପନ କରନ୍ତୁ, ଧାର୍ମିକ ଜୀବନଯାପନ କାଟନ୍ତୁ, ତାହେଲେ ଆପଣ ନିଶ୍ଚୟ ସ୍ୱର୍ଗ ରାଜ୍ୟରେ ପ୍ରବେଶ କରିପାରିବେ। ତେବେ ଏହି ଭିଡ଼ିଓଟି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଆପଣ ଆପଣା ବନ୍ଧୁମାନଙ୍କ ନିକଟକୁ ସେୟାର କରିବେ। ପ୍ରଭୁ ଏ ସମସ୍ତ ବାକ୍ୟ ଦେଇ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।